ଆମ ଭଳି ସାଧାରଣ ମଣିଷଙ୍କର ଦୈନନ୍ଦିନ ଜୀବନ କେଉଁଥିରେ କଟୁଛି? ସଂସାର ଦାବି ପୂରଣ କରୁ କରୁ, ବଞ୍ଚିବା ପାଇଁ ସଂଗ୍ରାମ କରୁ କରୁ ଆମ ଦିନ ଯାଇ ରାତି ଆସୁଛି ଓ ରାତି ଯାଇ ଦିନ ଆସୁଛି। ଭଗବାନଙ୍କ ବିଷୟ ଭାବିବାକୁ ଆମର ସମୟ କାହିଁ? ଏପରିକି ନିଜ ବିଷୟରେ ଭାବିବା ପାଇଁ, ଟିକେ ଆତ୍ମସମୀକ୍ଷା କରିବା ପାଇଁ ଆମର ବେଳ ନାହିଁ। ମୁଁ କାହିଁକି ଜନ୍ମ ହୋଇଛି? ମୋ ଜୀବନର ଲକ୍ଷ୍ୟ ବା ଆଦର୍ଶ କ'ଣ? ମୃତ୍ୟୁ ଜୀବନର ଶେଷ କଥା କି? ମୃତ୍ୟୁ ପରେ ଆହୁରି ଜୀବନ ଅଛି ନା ନାହିଁ? ଏହି କ୍ଷଣସ୍ଥାୟୀ ଜୀବନରେ ଶାଶ୍ୱତ ବା ଚିରନ୍ତନ ବସ୍ତୁ ବା ଭାବ କ'ଣ ସତରେ କିଛି ଅଛି? ଯଦି ଅଛି, ତେବେ କିପରି ତାକୁ ଲାଭ କରାଯାଇପାରେ? ଏସବୁ ବିଷୟରେ ଆମେ ସାଧାରଣ ଲୋକମାନେ କେବେ ବି ଭାବୁନାହୁଁ କି ଏସବୁ କେବେ ଆମ ମୁଣ୍ଡ ଭିତରେ ପଶି ଆମକୁ ବିବ୍ରତ କରେ ନାହିଁ। ମୋଟ କଥା ହେଲା, ମରିବା ପର୍ଯ୍ୟନ୍ତ ଆମେ କେବଳ ବଞ୍ଚୁଛୁ ଏବଂ ମରିବା ମୁହୂର୍ତ୍ତ ଆସିଲେ ମରିଯାଉଛୁ। କିନ୍ତୁ ଏଇ ଆମର ଜନ୍ମ ଓ ମୃତ୍ୟୁ ଭିତରେ ସେତିକି ସମୟ ଆମେ ବଞ୍ଚୁଛୁ, ଯେତିକି ସମୟ ଭିତରେ ଜୀବନ କ'ଣ, ମୃତ୍ୟୁ କ'ଣ ଏବଂ ଏଇ ଜୀବନ ଓ ମୃତ୍ୟୁ ଛଡ଼ା ଆଉ କିଛି ସାରବସ୍ତୁ ଅଛି କି ନାହିଁ, ସେ ସମ୍ବନ୍ଧରେ ଆମେ ସାଧାରଣ ଲୋକମାନେ କେବେ ମୁଣ୍ଡ ଖେଳାଉନାହୁଁ। ତେବେ ଜୀବନରେ ବିପଦ ଆପଦ ପଡ଼ିଲେ ଆମେ ଦେବାଦେବୀଙ୍କୁ ପୂଜା କରୁଛୁ, ମାନସିକ କରୁଛୁ, ଶିବ ଆରାଧନା କରୁଛୁ, ରାଧା ମାଧବ ମୂର୍ତ୍ତି ପ୍ରତିଷ୍ଠା କରୁଛୁ, କେହି ବା ଗୁଣିଆ, ସର୍ବଜ୍ଞ, ମାନ୍ତ୍ରିକ, ଯାନ୍ତ୍ରିକ ପାଖରେ ଶରଣ ପଶୁଛୁ। ଏଥିରେ ଯଦି ବିପଦ ଆପଦ, ଦୁଃଖ ବା ଗ୍ରହ ପୀଡ଼ାମାନ ଦୂର ହୋଇଯାଏ, ତେବେ ସବୁ କଥା ଭଲରେ ଭଲରେ କଟିଯାଏ। ଯଦି ତଦ୍ୱାରା କିଛି ଭଲ ଫଳ ନ ଘଟିଲା, ତେବେ ଆମେ ଭାଗ୍ୟ ଉପରେ ସବୁ ଲଦି ଦେଇ ପୁଣି ସଂସାର ଯାତ୍ରାରେ ଓ ଜୀବନ ସଂଗ୍ରାମରେ ଠିଆ ହୋଇଯାଉଛୁ।